ହ୍ୟାଲୋ ଫ୍ରେଣ୍ଡସ୍, ତୋ ପାଇଁ ସିରିଏଲ୍ ଦେଖିବାକୁ ପାଇବେ ଯେଉଁ ସିନ୍ କାହିଁକିନା ଅସଲ ଶ୍ରିୟା ଧରା ପଡ଼ିଯାଉଛି। ଅସଲ ଶ୍ରିୟା ଡୁପ୍ଲିକେଟ୍ ଶ୍ରିୟା ଭିତରେ ବହୁତ ଦିନର ନାଟକ ବା ଚାଲିଥିଲା, ଯାହାକି ଏଥର ଜେଜେମା ନିଜେ ହିଁ ସତ ପର୍ଦ୍ଦାଫାଶ କରିଛନ୍ତି। ଯାହାକି ଦୁର୍ଗା ଯିଏ ହେଉଛି ତାଙ୍କ ଘରର ଚିକି ଯିଏ ଦେଉଛି ଶ୍ରିୟା, ଅସଲ ଶ୍ରିୟା ହେଉଛି ଚିକି। ଡୁପ୍ଲିକେଟ୍ ଶ୍ରିୟା ରୋହି ଯିଏ ସେ ଧରା ପଡ଼ିଯାଇଛି। ବର୍ତ୍ତମାନ ଜେଲ୍ ଯିବାକୁ ପ୍ରମାଣ ପ୍ରିପାର। ଜେଜେମାଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଘରକୁ ଡକାଯାଉଛି। ପୁଲିସ ଡକାଯିବା କଥା ଶୁଣି ଶ୍ରିୟା କ'ଣ କରୁଛି ନା ଚିକି ବେଗରେ ଛୁରୀ ଲଗାଉଛି, ଯାହାକି ଘରକୁ ଫସିଯିବା ପାଇଁ। ସେଇ ଟାଇମ୍ରେ ରଞ୍ଜନ ପଛପଟୁ ମଇଦାନକୁ ଓହ୍ଲାଉଛନ୍ତି। ଜେଜେବାପା କହିଛନ୍ତି ବାରମ୍ବାର ଯେ ଏ ମିଛେଇକି ନାତୁଣୀ ବୋଲି କରି ରଖିଲ, ବର୍ତ୍ତମାନ ସେ ତମ ନାତୁଣୀକୁ ଅରିଜିନାଲ ନାତୁଣୀକୁ ମାରିବାକୁ ବସିଲାଣି। ଜେଜେମାର ମୁଣ୍ଡ କାମ କରୁନାହିଁ। ସେଇ ଟାଇମ୍ରେ ଦୁର୍ଗାର ମା ଯିଏ ସେ ପଛପଟୁ ଆସି ଏଇଟାକୁ ଗୁଳି ଫାୟାରିଂ କରୁଛନ୍ତି ତା ଗୋଡ଼କୁ, ଯାହାକି ପୁଲିସଙ୍କ ହାତରେ ଧରା ପଡ଼ିଯାଉଛି ଡୁପ୍ଲିକେଟ୍ ଶ୍ରିୟା। ଆଉ ଏହାପରେ ଜେଜେମା ବହୁତ ଅନୁତାପ କରି କଷ୍ଟ ଭୋଗିବାକୁ ଚେଷ୍ଟା କରୁଛନ୍ତି। ଜେଜେମାଙ୍କ ମନ ଦୁଃଖ ଦେଖିକି ଚିକି ସହିପାରୁନି। ଜେଜେମା କହିଛନ୍ତି, ଜେଜେମା ତୁମର ଦୋଷ ନଥିଲା, ସବୁ ତ ଏ ଦେବୀ ମାଙ୍କର ଇଚ୍ଛା ଥିଲା।